ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ପିପଲବାହାଲି ଗାଁ। ସ୍ୱାଧୀନତାର 68 ବର୍ଷ ବିତି ଯାଇଥିଲେ ମଧ୍ୟ ସେ ଗାଁକୁ କଚ୍ଚା ରାସ୍ତାଟିଏ ଯାଇପାରିନାହିଁ, ଫଳରେ ସେ ଗାଁ ଲୋକେ ରାସ୍ତାକୁ ନେଇ ବହୁ ଦୁଃଖ ଦୁର୍ଦ୍ଦଶାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିରେ ଆମେ ବହୁତ ଅସୁବିଧା ରହୁଛୁ, ସାଇକଲ ସବୁବେଳେ କାଦୁଅ ହେଇଯାଉଛେ, ଆଉ ଆମେ କାଦୁଅ ଚିକଲ ସବୁବେଳେ ଏ ବର୍ଷା ମାସ ହେଲେ କାଦୁଅ ଚିକଲ ମାଡ଼ିକରି ଏକା ସବୁଦିନ ଯାଆସ କରୁଛୁ। କେନ୍ଦିନ ପାନ ବହୁତ ବର୍ଷିଯିବା, ବର୍ଷିଗଲେ ହେତେନ ଆମେ ଆର ସ୍କୁଲକେ ଯାଇ ନାଇଁ ପାର୍ବାର ନ। ଅସୁବିଧା ତ ବହୁତ ହେଉଛେ, ବହୁତ ଥର ଆପ୍ଲିକେସନ୍ କରିବି କଲେକ୍ଟର ଆଜ୍ଞାକେ, ବିଡ଼ିଓକେ ବି କହିନ, ଯେକରି ସରପଞ୍ଚ ଆମର ସରପଞ୍ଚ ଆଜ୍ଞାକେ ବି ଆଗରୁ କହିଦିନୁ ପକେଇଦେବି ବୋଲି, ସେମାନେ ବି କହିଥିଲେ ବାକି ପକେଇ ନେଇଦେଲେ। ତାପରେ କଲେକ୍ଟର ନେଇ ଗନୁ, ବିଡ଼ିଓ ନେଇ ଗନୁ, ତିନି ଚାରି ପାର ଗନୁ ନ, ଫିର୍ ବି କଥା ଆମର ନି ଶୁଣବାର ତେଲ ବହୁତ ଖରାପ ହେଇଛେ। କାଲି ଗୋଟେ ପେସେଣ୍ଟଟେ ନେନୁ, ଚାରି ଲୋକ ତାହାକେ ବୋହି କରି ନେନୁ ପୁରା ଖଟୁ, ଗୋଟେ କିଲୋମିଟର ଦେଢ଼ କିଲୋମିଟର ତକ ଆମର ହେବା, ସେନୁ ସିଆଡ଼େ NH ଅଛି। ମୁଁ ଭିଡ଼ିଓ ଏଥିପାଇଁ ବନାଇଲି, ବଲାଙ୍ଗୀର ଜିଲ୍ଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶ ନାଁରେ କୋଟି କୋଟି ଟଙ୍କା ଦେଉଥିବା ବେଳେ ପିପଲବାହାଲି ଗାଁକୁ ରାସ୍ତାଟିଏ ଯାଇପାରିଲା ନାହିଁ, ଯାହାକି ଜିଲ୍ଲା ପ୍ରଶାସନ ଅପାରଗତାକୁ ଆଖିଠାର ମାରୁଛି। ବଲାଙ୍ଗୀରରୁ ଆମର ଗାଁ 7 କିଲୋମିଟର ଆଜ୍ଞା, ଆଉ 7 କିଲୋମିଟର ଥାଇକିରି ବି ଆଜ୍ଞା ଆମେ ବହୁତ ଅସୁବିଧାରେ ରହିଛୁ। ଯେନ୍ଟାକି MLA MP କଲେକ୍ଟରକୁ ଆମେ ବାରମ୍ବାର ଲେଖିକିରି ଦେଲା ସତ୍ତ୍ୱେ ବି ଆମର ରାସ୍ତା ନେଇ ହେବା, ଭୋଟ ବି ଦୁଇଥର ବର୍ଜନ କରୁନୁ ଆଜ୍ଞା, MLA ଭୋଟ ଘା ବର୍ଜନ କରୁନ, MP ଭୋଟ ଆହୁରି ପଞ୍ଚାୟତ ଇଲେକ୍ସନ୍ ବି ବର୍ଜନ କରିସାରିଛୁ ଆଜ୍ଞା। ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ଜିଲ୍ଲାପାଳ ଏମ୍ ମୁଥୁକୁମାରଙ୍କ ମୋବାଇଲ ନମ୍ବର 9437023381କୁ କଲ୍ କରି ଚାପ ପକାନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହଡ଼ ପାଇଁ।